ଗୋଟେ ଏଇଟା ତମେ କରିଛ? ହଁ ଏ ମିଛ କଥା, ଏତେ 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 ସୁନ୍ଦର କରିପାରିନଥିବ। କରିଛ? ଏଇଟା କେତେ ଦିନ ଲାଗିଲା ତମକୁ କରିବା ପାଇଁ? ସତ କଥା କହିବ। ଗୋଟେ ଦିନ। ପୁରା ଗୋଟେ ଦିନ? ଗୋଟେ ଦିନ ସେ ଅଲଗା କରିଥିନି, ଆଜି ବେଳା କରିଥିନି କିନ୍ତୁ ଭଲସେ ହେଲାଣି। ତାପରେ ଟିକେ ପୁରା ଇଏ କରିନି। ଏଇଟା ଗୋଟେ ସେପଟରେ ଦିନ ଏଇଟା କରିଥିନି, ଏଇଟା କରିଥିନି ସେଦିନ। ଏଇଟା କେମିତିଆ? ଏଇଟା ବି ଏଇଭଳିଆ ସେଇଭଳିଆ କିନ୍ତୁ ସେଟା ହେଲାନି। ଏଇଟା କରିଥିନି। ସେଟା ହେଲାନି, ଏଇଟା ଗଲ। ଆଚ୍ଛା, ଏଟା ବଢ଼ିଆ ତ କରୁଛ ତମେ। ଆଉ ତମେ ଏଇଭଳିଆ କରୁନା, ସବୁବେଳେ କର, ପ୍ରାକ୍ଟିସ୍ କର, ଗୋଟେ ପୁରା ଆର୍ଟିଷ୍ଟ ହେଇଯିବ। ହଁ, ବଢ଼ିଆ ଚିତ୍ର ହବ। ଦେଖୁଛ? ହଁ, କେତେ ସୁନ୍ଦର ହେଇଛି ଚିତ୍ରଟା। ଅଡ଼ିଏନ୍ସ କହିବେନି, ଦେଖୁଛନ୍ତି ଯେ ଭିଡ଼ିଓ, ସେ କହିବେନି।